नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्यत लाइव को। दर्शक बंधु, आपमान को प्रश्न, आपण मानकर समस्या उपरे आमर कार्यक्रम भाग्य भविष्यत। आपण मानकर जदि प्रश्न रहुची, समस्या रहुची, ताले स्क्रीन ने प्लस होतवा नंबर रे आपण हमको कॉल करंतु। कॉल करिया बेले आपण आपनकर सठिक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमती कि आप मैंने जानते प्रत्येक दिन आम कि विषय उपर आलोचना करतमान समय बहुत उपर आलोचना करवाहिक दाम्पत्य सुख आपंकर केमती रण अच्छी आपं जातक जोग केमती आपंक लाइफ पार्टनर मिल पारे केमती स्वभावता रमती बैलेन्स करें आपंकर परिवार केमती उत्तम बुझापणा रखिपारे कौन अच्छी जातक जोग केमती स्वभाव रमती लंगजीविटी रपं मेरेज लाइफ र केबे आपनको मैरिज हम मैरिज रे काहेक अहेतुक विलंब हो जाऊँगी कौन रही कारण कौन करेंगे प्रतिकार विशेष भाव देखुं आलोचना करवाहिक जीवन में कमी सुख आपन को मिल पार से तो देखुं लग्न आपंकर स्वभाव आपंकर केमती रोचे लाइफ में कमी डिसीजन नौकरी आपंकर लाइफ पर विशेषकर परिवार कमी डिसीजन नौकरी देखुं लग्न को लग्नाधिपति को लग्नाधिपति केते शुभ प्रभाव रोचे केते अशुभ प्रभाव रोचे सेकेंड हाउस आपंकर परिवार स्थान पारिवारिक स्थिति आपंकर केमती रोचे केते संस्कारित परिवार आपंकर परिवार प्रत्येक व्यक्ति स्वभाव केमती रोचे आपण सहित केते आपंकर पॉजिटिवनेस रोचे केते संपर्क आपण सहित पॉजिटिव रखुंती देखिया पई सेकेंड हाउस को देखा जाए आपंकर जातक ही देखंतु। सेकेंड हाउस रे शुभ ग्रह को प्रभाव जदि रोचे तले बहुत पॉजिटिव रहइबो आपंकर लाइफ पई आपंकर परिवार पई जणे कलर जुड़चन ता सहित कथा पा। हेलो हेलो सर, नमस्ते। नमस्कार, कौन तो काव से जानिबे सर? मुझे जियो विषय जानिबे थिला बाहा घर विषय। लाउडली कौन तो? हां सर, जियो विषय रे जानिबे थिला। जियो विषय रे सर, जुलाई 26 1998। जुलाई 26 हां 1998। 26 जुलाई 1998 समय कौन तो? आज्ञा, समय 3:00 पीएम संडे। 3:00 केते कहले? 3:00 ठीक 3:00। हां हां सर, 3:00 संडे। जन्मस्थान कोन तो? जाजपुर टाउन। हेलो, हां जाजपुर टाउन। कौन जाने चाहचोंती जिया को विषय आपण? सर जिया लव मैरिज करबो कि अरेंज मैरिज करबो सर? हम सही जगह जाने चाहन छ लव को माने जण को पिला को लाइक करती हमरो इच्छा नै। अच्छा, कौन सा जातर देखो ठीक अच्छे अज्ञा जहाँ भी जानकारी चाहूँ वैवाहिक दाम्पत्य सुख को लेकिन आप जानते केमती रही आपको मेरेज लाइफ विशेषकर देखा आपंकर लग्न आपंकर लग्न आपंकर स्वभाव आपन केमती डिसीजन नौकरी आपंकर लाइफ पर केते पॉजिटिव नौकरी लग्न जेहेतु बिछा लग्न रोचे लग्नाधिपति मंगल शुक्र सहित कंजक्शन करुच्छे मेरेज पर आपंकर प्रश्न रोच सेभेन्थ हाउस को विशेषकर फोकस करवा सेभेन्थ हाउस लॉर्ड जेहेतु शुक्र मंगल सहित कंजक्शन करुच्चे आपंक मेरेज लव मेरेज हम लव विथ आरेंज मेरेज आपंपर जेहेतु फिफ्थ हाउस लॉर्ड बृहस्पति फिफ्थ हाउस बकरी अच्छी किंतु मेरेज पर किसी ना कि विलंब हम कि आपन को डिले वर्तमान समय जेहेतु शनि प्रभाव रोच मेरेज हाउस लॉर्ड उपर दाम्पत्य सुखर काराग्रह शुक्र उपर जेहेतु शनि दृष्टि रोचे से बहार किसी ना कि विलंब रोचे किसी ना कि नेगेटिविटी रोचे वर्तमान समय आपंकर सूर्य मध्य शनि चलती मेरेज जहाँ भी आपंकर हम आग को 2022 मे पर देखु 20 मे 2022 आपं मेरेज हम लव विथ आरेंज मेरेज हमारा अधिक जोग अच्छे मेरेज पर फ्यूचर पर गोटे प्रतिकार करूँ राइट हैंड इंडेक्स फिंगर येलो सफेद पिंधतु आपंकर मेरेज लाइफ आपंकर फ्यूचर बहुत पॉजिटिव रहइबो ब्लैक कलर को टोटली अवॉइड करंतु व्हाइट कलर येलो कलर ग्रीन कलर एवं सिल्वर कलर को अधिक यूज करंतु बहुत भल फ्यूचर अच्छी बहुत भल सक्सेस मिल पार आपन को आउ जने कलर जुड़चन तांग सहित कथा हबा। हेलो सर, नमस्कार। नमस्कार, कोन तो का विषय जानबे सर? मो निज विषय जाने आउ चाहतली। कोन तो आपन को जन्म तारीख? सर 9/5/1975। 9/5/1975 आ गया। 9 मे 1975 समय कौन तो? हाँ, अपराह्न 3:00 सर, दिन 3:00। अपराह्न 3:00 केते कहिले? दिन 3:00 समय। ठीक 3:00 आ गया। जन्मस्थान कौन तो?
କଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ଆପଣ? ସାର୍ ଜୀବନରେ ଦୁଃଖ ସାର୍ ରହୁଛି, କିଛି ସୁଫଳ ମିଳୁନି, ଆଉ ଟେନସନରେ ରହୁଛି ମଣିଷ, କିଛି ଡେଭଲପମେଣ୍ଟ ହେଉନି, ଯାହା ବି ଆସୁଛି ହାତ ଛଡ଼ା ହେଇଯାଉଛି। ଆଚ୍ଛା ଆଚ୍ଛା, କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ପ୍ରଫେସନାଲ କ୍ୟାରିୟରକୁ ନେଇକି, ଫିନାନ୍ସିଆଲ କଣ୍ଡିସନକୁ ନେଇକି କଣ ଜାଣିବେ ଆପଣ? ସାର୍ ପ୍ରଫେସନାଲ କ୍ୟାରିୟରକୁ ନେଇକି ଯୋଉ ଦିଗରେ ମୁଁ ଯାଉଛି ସାର୍, ସବୁ ସକ୍ସେସ ହେବା କଥା, କିନ୍ତୁ ଫେଲୁଅର ହେଇଯାଉଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଅଧିକା ଚିନ୍ତିତ ଅଛନ୍ତି ପ୍ରଫେସନାଲ କ୍ୟାରିୟରକୁ ନେଇକି, ଫିନାନ୍ସିଆଲ କଣ୍ଡିସନକୁ ନେଇକି, ବହୁ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଆପଣଙ୍କ ଲଗ୍ନକୁ ଇନିସିଆଲି ଦେଖିବା, ଲଗ୍ନ ଆପଣଙ୍କର କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ନାଇନ୍ଥ ହାଉସ୍ରେ ଭାଗ୍ୟ ସ୍ଥାନରେ କେତୁ ସହିତ କଞ୍ଜକ୍ସନ୍ କରୁଛି, କେତୁ ଡିଟାଚମେଣ୍ଟ ପ୍ଲାନେଟ୍, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଲାଇଫ୍ରେ, ବହୁ ସମୟରେ କିଛି ନା କିଛି ଡିସିସନ୍ ଆପଣଙ୍କର ନେଗେଟିଭ୍ ହେଇଯାଉଛି, ଲସ୍ ହେଇଯାଉଛି, ହେଭି ଲସ୍ ହେଇଯାଉଛି ଆପଣଙ୍କୁ। ମେଣ୍ଟାଲ ଷ୍ଟ୍ରେସ୍ ମଧ୍ୟ ଆପଣଙ୍କୁ ବଢ଼ି ବଢ଼ି ଯାଉଛି, କାହିଁକି ନା ଆପଣଙ୍କ ରାଶି ରହୁଛି ମେଷ ରାଶି, ଯେହେତୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ରହୁଛି, ଆପଣଙ୍କର ୱାନ୍ ବାଇ ୱାନ୍ ସୂର୍ଯ୍ୟ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି। ଅମାବାସ୍ୟାରେ ଆପଣ ଜନ୍ମ ହୋଇଛନ୍ତି, ଅମାବାସ୍ୟା ପାଖାପାଖି ଆପଣଙ୍କର ଜନ୍ମ ହୋଇଛି, ସେଥିପାଇଁ ମାନସିକ ଅସ୍ଥିରତା ଅଧିକ ରହୁଛି, ଅଧିକା ଷ୍ଟ୍ରେଟ୍ ଫରୱାର୍ଡନେସ୍ ଆପଣଙ୍କର ରହୁଛି। ଯାହା ବି ଡିସିସନ୍ ନେଉଛନ୍ତି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ଲାଇଫ୍ରେ ଶୀଘ୍ରତା ଯୋଗୁଁ କିଛି ନା କିଛି ଲସ୍ ହେଇଯାଉଛି, କିଛି ନା କିଛି ନେଗେଟିଭ୍ ହେଇଯାଉଛି ଆପଣଙ୍କ ସହିତ, କିନ୍ତୁ ବର୍ତ୍ତମାନ ସମୟ ଯଦି ଦେଖିବା, ମଙ୍ଗଳରେ ଶୁକ୍ର ଚାଲିଛି, ମଙ୍ଗଳ ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ଏଇଟ୍ ହାଉସ୍ ଲର୍ଡ଼, ଥାର୍ଡ଼ ହାଉସ୍ ଲର୍ଡ଼ ମଙ୍ଗଳ ଯେହେତୁ ସିକ୍ସଥ ହାଉସ୍ରେ ପ୍ରସନ୍ନ ହେଉଛି, ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆପଣ ହିଁ କ୍ରିଏଟ୍ କରୁଛନ୍ତି, ଶତ୍ରୁ ମଧ୍ୟ ଅଧିକା ଆପଣଙ୍କର କ୍ରିଏଟ୍ ହେଉଛନ୍ତି, ଫିନାନ୍ସିଆଲ ଲସ୍ ହେଇଯାଉଛି, ଅଧିକା ଲୋନ୍ ମଧ୍ୟ ଆପଣଙ୍କର ହେଇଯାଉଛି, ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ଅଛି, କିନ୍ତୁ ଆଗକୁ କିଛି ନା କିଛି ସୁଧାର ଆପଣଙ୍କର ହେଇପାରିବ। ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ 2022 ଏପ୍ରିଲ୍ ପରେ ପରେ, 22 ଏପ୍ରିଲ୍ 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଯାହା ବି ଆପଣ ଚାହୁଁଛନ୍ତି କରିପାରିବେ, କିନ୍ତୁ ଯାହା ବି ଡିସିସନ୍ ନେଉଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି, ବହୁତ କମ୍ ଇନଭେଷ୍ଟମେଣ୍ଟ କରନ୍ତୁ ଲାଇଫ୍ରେ, କାହିଁକିନା ଅଧିକା ଲସ୍ ହେଇଯାଉଛି, କାହିଁକିନା ସେକେଣ୍ଡ ହାଉସ୍ ଫିନାନ୍ସର ହାଉସ୍, ସେକେଣ୍ଡ ହାଉସ୍ର ଲର୍ଡ଼ ଶୁକ୍ର ଶନିର ପ୍ରଭାବରେ ରହୁଛି, ସେଥିପାଇଁ ଆକସ୍ମିକ ଭାବରେ କିଛି ନା କିଛି ଖର୍ଚ୍ଚ, କିଛି ନା କିଛି ଲସ୍ ହେଇଯାଉଛି, କିଛି ନା କିଛି ଘଟଣା ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି ଆପଣ। ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଆପଣଙ୍କ ମାନସିକ ସ୍ଥିରତା ପାଇଁ ଏବଂ ଯାହା ବି ଆପଣ କରୁଛନ୍ତି ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କାହା ବିଷୟ ଜାଣିବେ? ନମସ୍କାର ଝିଅଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ହଉଛି 15/5/2006। 15/5/2006 ସମୟ କୁହନ୍ତୁ। 10:46 ରାତି। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ହେଉଛି ଆଠଗଡ଼ ମେଡିକାଲ କଟକ ଡିଷ୍ଟ୍ରିକ୍ଟ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ? ତାର ତ ଏବେ +2 ଫାର୍ଷ୍ଟ ଇୟର ହେଲା, ଫାର୍ଷ୍ଟ ଇୟର ତ କଣ ହବ, ତା ପାଠ ପଢାପଢି କଣ ହବ ସେତିକି। ଆଚ୍ଛା, +2 ସାଇନ୍ସ ପଢୁଛନ୍ତି କି ଆର୍ଟ୍ସ ପଢୁଛନ୍ତି? ଆଜ୍ଞା, +2 ସାଇନ୍ସ ପଢୁଛନ୍ତି କି ଆର୍ଟ୍ସ ପଢୁଛନ୍ତି? +2 ସାଇନ୍ସ ରେସିଡେନ୍ସିଆଲ କଲେଜରେ ପଢୁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆପଣ ଏଜୁକେସନକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ ଆଜ୍ଞା, ହ୍ୟାଲୋ। ଆଚ୍ଛା, ଏଜୁକେସନକୁ ନେଇକି ଜାଣିବାକୁ ଚାହୁଁଛନ୍ତି ଆପଣ, କ୍ୟାରିୟର କେନ୍ଦ୍ର ଏଜୁକେସନ ଅଥବା ସ୍ୱାସ୍ଥ୍ୟ? ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ଆପଣଙ୍କ ଘର ସବୁ ଦେଖିବା, ଯାହା ବି ଜାଣିବାକୁ ଚାହୁଁଛନ୍ତି ଲାଇଫ୍ ପାଇଁ, ଆପଣଙ୍କର ହେଲ୍ଥକୁ ନେଇକି ଅଧିକା ଚିନ୍ତା କରୁଛନ୍ତି, ଏଜୁକେସନକୁ ନେଇକି ବହୁ ସମୟରେ ଫ୍ଲକ୍ଚୁଏସନ୍ କ୍ରିଏଟ୍ ହେଉଛି। ଲଗ୍ନ ଆପଣଙ୍କର ମକର ଲଗ୍ନ, ଯେହେତୁ ପୃଥିବୀ ତତ୍ତ୍ୱ ଲଗ୍ନ ରହୁଛି, ଲଗ୍ନାଧିପତି ଶନି ଆପଣଙ୍କ ହରୋସ୍କୋପ୍ରେ 7th ହାଉସ୍ରେ ପୋଜିସନ୍ ରଖୁଛି, ଲଗ୍ନ ଉପରେ ପୂର୍ଣ୍ଣ ଦୃଷ୍ଟି ରହୁଛି, ଅଧିକା ଲେଜି ସ୍ୱଭାବ ରହୁଛି, ପିଲା କନ୍ସେଣ୍ଟ୍ରେସନ୍ ମଧ୍ୟ ଲେକ୍ କରୁଛି, ପିଲା ରାଶି ରହୁଛି ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶି ରହୁଛି ପିଲାର 19/9, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ପ୍ରୋଜେକ୍ସନ୍ ଅଧିକା ରହୁଛି, ପ୍ରପର୍ଲି କନ୍ସେଣ୍ଟ୍ରେଟ୍ କରିପାରୁନାହିଁ ପିଲା ପଢ଼ାପଢ଼ିରେ। ବର୍ତ୍ତମାନ ସମୟ ଯଦି ଦେଖିବା, ଆପଣଙ୍କ ଜାତକରେ ନେଗେଟିଭ୍ ସମୟ ଚାଲିଛି, ଯେହେତୁ ଶୁକ୍ରରେ ରାହୁ ଚାଲିଛି, ଶୁକ୍ର ରାହୁର କଞ୍ଜକ୍ସନ୍ ଅଛି, ଥାର୍ଡ଼ ହାଉସ୍ରେ ଶୁକ୍ର ଉଚ୍ଚ ଅଛି କିନ୍ତୁ ରାହୁର କଞ୍ଜକ୍ସନ୍ ଅଛି,
ଅଧିକା ଆମ୍ବିସନ୍ ରହୁଛି ପିଲାର ମନ ଭିତରେ। ପ୍ରତ୍ୟେକ ସମୟରେ ପଢ଼ାପଢ଼ିରେ ଇଣ୍ଟରେଷ୍ଟ ରଖୁନାହିଁ, ପଢ଼ାପଢ଼ିରେ ପ୍ରୋଜେକ୍ସନ୍ ହେଉଛି। କିନ୍ତୁ ବହୁତ ଭଲ ପିଲା ଯାହା ବି ପଢ଼ିବ ବହୁତ ଶୀଘ୍ର ମନେ ମଧ୍ୟ ରଖିବ, କିନ୍ତୁ କନ୍ସେନ୍ଟ୍ରେଟ୍ କରିପାରୁନାହିଁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଯେଉଁଟାକି ଆପଣଙ୍କର 2023 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବାର ଅଛି। 25 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣଙ୍କୁ ନେଗେଟିଭ୍ ଅଛି। ସ୍ୱାସ୍ଥ୍ୟକୁ ନେଇକି କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଏବଂ ମାନସିକ ସ୍ଥିରତାକୁ ନେଇକି ମଧ୍ୟ ବହୁ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆପଣଙ୍କୁ। ଆଗକୁ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ପାଇଁ। ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡ ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ଚିର୍କନ୍ ପିନ୍ଧନ୍ତୁ। ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତରେ। 27ଟି ଦୁବ ସର୍ବ ବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27ଟି ଦୁବ ପିଲାର ନାମକତ୍ର ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ ସାର୍? ମୁଁ ନିଜ ବିଷୟରେ ଜାଣିବାର ଥିଲା। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ ସାର୍। 17 ଫେବୃଆରୀ 1997। 17 ଫେବୃଆରୀ 1997। 1997 ସମୟ କୁହନ୍ତୁ। 3:30 ରାତି। 3:00 କେତେ କହିଲେ? 3:30 ସାର୍। 3:30 ହଁ ସାର୍। ସକାଳେ ହେଲେ କେତେ ତାରିଖ ହବ? ସକାଳେ ହେଲେ 18 ତାରିଖ ହବ। ଜନ୍ମସ୍ଥାନ କୁହନ୍ତୁ ସାର୍। ଝାରସୁଗୁଡ଼ା ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ହଁ ସାର୍। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ ସାର୍? ନିଜ ବିଷୟରେ ଜାଣିବାର ଥିଲା। ଚାକିରି ଏ ଯାଏ ହେଇପାରୁନି ସାର୍। କ'ଣ ପଢ଼ାପଢ଼ି କରୁଛନ୍ତି ଚାକିରି ପାଇଁ ଆପଣ ସାର୍? ହଁ, ଡିପ୍ଲୋମା ଇଞ୍ଜିନିୟରିଂ କରିଥିଲି ସାର୍। ସରି ଯାଇଛି ପଢ଼ାପଢ଼ି ଆପଣଙ୍କର? ହଁ ସାର୍। ଆଚ୍ଛା ଆଚ୍ଛା, ମିଳି କାମ ମିଳିଥିଲା, ଏମିତି ଟେମ୍ପରାରୀ କାମ ମିଳିଛି ସାର୍। ଆଚ୍ଛା, ପରମାନେଣ୍ଟ କାମ ମିଳିପାରୁନି। ଠିକ୍ ଅଛି ଆଜ୍ଞା, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ସର୍ଭିସ୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି, ଅଧିକା ଷ୍ଟ୍ରଗଲ୍ ମଧ୍ୟ କରୁଛନ୍ତି ଆପଣ, ଆପଣଙ୍କର ଲଗ୍ନ ରହୁଛି ଧନୁ ଲଗ୍ନ, ଏଥିକାଲ ଲଗ୍ନ ଆପଣଙ୍କର। ଟେକ୍ନିକାଲି ମଧ୍ୟ ଆପଣ ଷ୍ଟ୍ରଙ୍ଗ୍ ଅଛନ୍ତି, ଅଧିକା ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣଙ୍କୁ ମିଳିପାରୁନାହିଁ। ପ୍ରତ୍ୟେକ ସମୟରେ ଆପଣ ବିଳମ୍ବର ଫ୍ରେସ୍ ଆପଣ କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, କିଛି ନା କିଛି ଡିଲେ ହେଇଯାଉଛି ପାଇବା ପାଇଁ ଆପଣଙ୍କୁ। ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି, ଯାହା ବି ଡିଜାୟାର ରଖିଛନ୍ତି ଆପଣ ପାଇପାରୁନାହାନ୍ତି ଜବ୍କୁ ନେଇକି, କାହିଁକିନା ସର୍ଭିସ୍ର କାରାଗ୍ରହ ଶନିଆ ପଞ୍ଚାତକରେ 4th ହାଉସ୍ରେ କେତୁ ସହିତ କଞ୍ଜକ୍ସନ୍ କରୁଛି। ସର୍ଭିସ୍ର କାରାଗ୍ରହ ଶନି ଯେହେତୁ ଡିଟାଚମେଣ୍ଟର ପ୍ଲାନେଟ୍ ସହିତ କଞ୍ଜକ୍ସନ୍ କରୁଛି, ସର୍ଭିସ୍ ପାଇଁ କିଛି ନା କିଛି ବିଳମ୍ବ ରହୁଛି। ଆପଣ ଡିସିସନ୍ ପ୍ରପର୍ଲି ନେଇପାରୁନାହାନ୍ତି, ସର୍ଭିସ୍ କରିବେ କି ଅନ୍ୟ କିଛି କରିବେ, ମନ ଭିତରେ ଅଧିକା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଆପଣଙ୍କର। ବର୍ତ୍ତମାନ ଲକ୍ର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିପାରୁନାହିଁ। ବର୍ତ୍ତମାନ ସମୟ ଚାଲିଛି ଶନିରେ ବୁଧ, ଶନି ଆପଣ ଜାତକରେ ଯେହେତୁ 2nd ହାଉସ୍ର ଲର୍ଡ଼ ଏବଂ 3rd ହାଉସ୍ର ଲର୍ଡ଼, ଶନି ଆପଣ ଜାତକରେ ନେଗେଟିଭ୍ ଅଛି, କେତୁ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ସର୍ଭିସ୍ ଆପଣ ପାଇପାରିବେ। ଦେଖନ୍ତୁ ବହୁତ ଭଲ ସର୍ଭିସ୍ର ଅଚିଭ୍ମେଣ୍ଟ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ 2022 ମାର୍ଚ୍ଚ ପରେ ପରେ 29 ମାର୍ଚ୍ଚ 2022 ପରେ ପରେ ଆପଣ ସର୍ଭିସ୍ ଆପଣଙ୍କୁ ମିଳିପାରିବ, କିନ୍ତୁ ଯାହା ବି ଯୋଗ୍ୟତା ଅଛି ସେହି ହିସାବରେ ଆପଣ ସର୍ଭିସ୍ ପାଇପାରିବେ ନାହିଁ, କିନ୍ତୁ ଆପଣ ସର୍ଭିସ୍ କରନ୍ତୁ, ବହୁତ ଭଲ ଅଚିଭ୍ମେଣ୍ଟ ଆପଣଙ୍କୁ ଫ୍ୟୁଚର୍ରେ ମିଳିପାରିବ। କାହିଁକିନା ଶନି କ୍ଷେତ୍ର ଯୋଗ ଅଛି, ସର୍ଭିସ୍ କରିବା ପାଇଁ ଆପଣଙ୍କ ମନ ଭିତରେ ଇଚ୍ଛା କମିଯିବ, ସେଥିପାଇଁ ଆପଣ ସର୍ଭିସ୍ କରନ୍ତୁ, ସର୍ଭିସ୍ରେ ଫୋକସ୍ କରନ୍ତୁ। ମାନସିକ ଅସ୍ଥିରତା ମଧ୍ୟ ଆପଣଙ୍କ ଆସୁଛି, ବହୁ ସମୟରେ 12th ହାଉସ୍ ଆପଣଙ୍କୁ ଆସିଯାଉଛି, ଆପଣଙ୍କୁ ଚିନ୍ତା କରୁଛନ୍ତି ଅଧିକ। ଆପଣଙ୍କ ରାଶି ମଧ୍ୟ ରହୁଛି ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି ଆପଣଙ୍କର 6/3, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ସର୍ଭିସ୍ ପାଇଁ ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ବହୁତ ଭଲ ସର୍ଭିସ୍ ପାଇଁ, ବହୁତ ଭଲ ଫ୍ୟୁଚର୍ ପାଇଁ, ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆ ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, କାହିଁକିନା ବିବାହ ପାଇଁ ଅଧିକା ପ୍ରଶ୍ନ ଆସୁଛି ଆପଣଙ୍କର, କେବେ ଆପଣଙ୍କ ମ୍ୟାରେଜ୍ ହେବ, ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ କେମିତି ମିଳିପାରିବେ, ମ୍ୟାରେଜ୍ ଲାଇଫ୍ରେ କେତେ ସୁଖ ଆପଣ ପାଇପାରିବେ, ସେଥିପାଇଁ ଆପଣ ଅଧିକା ଚିନ୍ତିତ ରହୁଛନ୍ତି। ଦେଖୁଛନ୍ତି ଆପଣଙ୍କ ହରୋସ୍କୋପ୍ରେ କ'ଣ ଯୋଗ ଅଛି, ଆପଣଙ୍କୁ ମେଣ୍ଟାଲି ପିସ୍ କେତେ ଅଛି, ଆପଣଙ୍କୁ
କେତେ ପଜିଟିଭ ରହୁଛି। ଫୋର୍ଥ ହାଉସ୍ ଦେଖାଯାଏ କାହିଁକିନା ଫୋର୍ଥ ହାଉସ୍ ଆପଣଙ୍କର ଯାହା ବି ସୁଖ ରହୁଛି ପାରିବାରିକ ସୁଖ ଶାନ୍ତି କେମିତି ଆପଣଙ୍କୁ ମିଳିପାରିବ ସେଥିପାଇଁ ଫୋର୍ଥ ହାଉସ୍କୁ ଦେଖାଯାଏ। ଫୋର୍ଥ ହାଉସ୍ ଉପରେ କେତେ ଶୁଭ ପ୍ରଭାବ ରହୁଛି, ଯଦି ଅଧିକା ଶୁଭ ଗ୍ରହଙ୍କ ପ୍ରଭାବ ରହୁଛି ବହୁତ ଭଲ ରହିବ ପାରିବାରିକ ସୁଖ ଶାନ୍ତି ଆପଣଙ୍କର। ଜଣେ କଲର୍ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ଝିଅ ବିଷୟରେ ଚାହୁଁଛନ୍ତି, ଜଗତସିଂହପୁର କହୁଛି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 20/11/2000। 20 November 2000। ସମୟ କୁହନ୍ତୁ। ଦିନ 12:40। ଜନ୍ମସ୍ଥାନ କୁହନ୍ତୁ। ଜଗତସିଂହପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଝିଅର ଭବିଷ୍ୟତ ଚାକିରି ବାକିରି ଚାହୁଁଥିଲି ଆଉ। ଆଚ୍ଛା, କ'ଣ ପଢୁଛି ବର୍ତ୍ତମାନ ଝିଅ? ଆଚ୍ଛା, ଠିକ୍ ଅଛି ଆଜ୍ଞା। ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି, ବିଶେଷ କରି ସର୍ଭିସ୍କୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି, ଲଗ୍ନ ରହୁଛି ଆପଣଙ୍କର କୁମ୍ଭ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ, ବାୟୁକାର ଗ୍ରହ ମଧ୍ୟ ଶନି ଆପଣ ଜାତକରେ ଯେହେତୁ ଫୋର୍ଥ ହାଉସ୍ରେ ବକ୍ରି ଅଛି ଏବଂ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି। ଶନି ବୃହସ୍ପତିର ଆପଣଙ୍କର କଞ୍ଜକ୍ସନ୍ ହେଉଛି କିନ୍ତୁ ବକ୍ରି ଅଛି। ହେଲ୍ଥରେ ଉତ୍ତାର ଚଢ଼ାପ ଆପଣଙ୍କୁ ପ୍ରତ୍ୟେକ ସମୟ ଲାଗିକି ରହିବ କାହିଁକିନା ଲଗ୍ନାଧିପତି ଶନି ହେଲ୍ଥର କାରାଗ୍ରହ ସହିତ କଞ୍ଜକ୍ସନ୍ କରୁଛି। ପ୍ରତ୍ୟେକ ସମୟରେ ଆପଣ ହେଲ୍ଥକୁ ନେଇକି ଷ୍ଟ୍ରଗଲ୍ କରିବେ। ବଡି ପେନ୍, ଲେଜିନେସ୍ ଏବଂ ଥଣ୍ଡା ରିଲେଟେଡ୍ ସମସ୍ୟା ଆପଣଙ୍କୁ ପ୍ରତ୍ୟେକ ସମୟ ଲାଗିକି ରହିବ। ନ୍ୟୁରୋଲୋଜିକାଲ୍ ସମସ୍ୟା ମଧ୍ୟ ଆପଣଙ୍କୁ ଆସିଯିବ। ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ମାନସିକ ସ୍ଥିତିକୁ ନେଇକି, ଅଧିକା ଷ୍ଟ୍ରେଟ୍ ଫର୍ୱାର୍ଡ଼ ରହୁଛି ପିଲା କାହିଁକିନା ସିଂହ ରାଶି ରହୁଛି ପିଲାର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ସିଂହ ରାଶି ପିଲାର 11/5 ସିଂହ ରାଶିର ଲର୍ଡ ସୂର୍ଯ୍ୟ ଆପଣଙ୍କ ଜାତକରେ ଯେହେତୁ 10th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ସର୍ଭିସ୍ ପିଲା ପାଇପାରିବ। ଯାହା ବି ଯୋଗ୍ୟତା ଅଛି ପିଲାର ସେହି ହିସାବରେ ବହୁତ ଭଲ ସର୍ଭିସ୍ ପିଲାକୁ ମିଳିପାରିବ। 2022 ଅଗଷ୍ଟ ପରେ ପରେ ଯାହା ବି ପଢ଼ାପଢ଼ି କରୁଛି ବହୁତ ଭଲ ସମୟ ଅଛି ଚାକିରି ପାଇଁ ଏବଂ ଏଜୁକେସନ୍ରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିପାରିବ ପିଲା। ସର୍ଭିସ୍ ଲାଇଫ୍ ବହୁତ ଷ୍ଟ୍ରଙ୍ଗ୍ ଅଛି କିନ୍ତୁ ସର୍ଭିସ୍ ପାଇବା ପାଇଁ କିଛି ନା କିଛି ପରିଶ୍ରମ, କିଛି ନା କିଛି ବିଳମ୍ବର ଶିକାର ମଧ୍ୟ ପିଲା ହେବ। ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ। ସିଲଭର୍ କଲର୍, ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ଆଉ ଜଣେ କଲର୍ ଜଣୁଛନ୍ତି, କେଉଁଝରରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର ସାର୍। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବି? ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। ମମାରିଙ୍କୁ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଡେଟ୍ ଅଫ୍ ବାର୍ 4th May 1989। 4th May 1989। ସମୟ କୁହନ୍ତୁ। ସମୟ ରାତି 11:00। ଠିକ୍, 11:00। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ସ୍ଥାନ ଆନନ୍ଦପୁର, କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଆପଣ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଚ୍ଛା, କ'ଣ ପଢ଼ାପଢ଼ି କରୁଛନ୍ତି ଆପଣ? ମୁଁ MCA କରିଛି, ଏବେ ଜବ୍ କରୁଛି ମୁଁ ଅଲରେଡି। ଆଚ୍ଛା ଆଚ୍ଛା, ପ୍ଲସ୍ ଫ୍ୟୁଚର ବିଷୟରେ ଏମିତି କ୍ୟାରିୟରର ଡେଭଲପମେଣ୍ଟ। ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ ଅଧିକା ଚିନ୍ତା କରୁଛନ୍ତି। ଆପଣଙ୍କର ଲଗ୍ନ ରହୁଛି ଧନୁ ଲଗ୍ନ, ଏଥିକାଲ ଲଗ୍ନ ଆପଣଙ୍କର, ଟେକ୍ନିକାଲ ଲଗ୍ନ ମଧ୍ୟ ଆପଣଙ୍କର, ଅଧିକା ଷ୍ଟ୍ରେଟ୍ ଫର୍ୱାର୍ଡ଼ ଆପଣ ଅଛନ୍ତି, ଅଧିକା ପରିଶ୍ରମ ମଧ୍ୟ କରୁଛନ୍ତି ଲାଇଫ୍ରେ ଏଚିଭମେଣ୍ଟ ପାଇଁ। କିନ୍ତୁ ଯାହା ବି ପରିଶ୍ରମ କରୁଛନ୍ତି ପରିଶ୍ରମ ରେଜଲ୍ଟ ଆପଣଙ୍କୁ ମିଳିପାରୁନାହିଁ। ଯାହା ବି ସର୍ଭିସ୍ କରୁଛନ୍ତି ସର୍ଭିସ୍ରେ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି। ବହୁତ ସମୟରେ କିଛି ନା କିଛି ଷ୍ଟ୍ରେସ୍ ଫ୍ୟାକ୍ଟର ମଧ୍ୟ ସର୍ଭିସ୍କୁ ନେଇକି ଆପଣଙ୍କ ମନ ଭିତରେ ରହୁଛି। ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ କାହିଁକିନା ବହୁତ ଷ୍ଟ୍ରେଟ୍ ଫର୍ୱାର୍ଡ଼ ରହୁଛନ୍ତି ଆପଣ। ବହୁତ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣଙ୍କ ଦ୍ୱାରା ହୋଇଯାଉଛି। ଆପଣଙ୍କ ରାଶି ଯଦି ଦେଖିବା, ମେଷ ରାଶି ଆପଣଙ୍କ ରହୁଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1 ସୂର୍ଯ୍ୟ, ଚନ୍ଦ୍ର ଏବଂ ଶୁକ୍ରର କଞ୍ଜକ୍ସନ୍ ହେଉଛି 5th ହାଉସ୍ରେ। ସେଥିପାଇଁ ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରୋଜେକ୍ସନ୍ ମଧ୍ୟ ଲାଗିକି ରହୁଛି। ସର୍ଭିସ୍କୁ ନେଇକି ପ୍ରତ୍ୟେକ ସମୟରେ ଉତ୍ତାର ଚଢ଼ାପ ଲାଗିକି ରହୁଛି କାହିଁକିନା ସର୍ଭିସ୍ର ପ୍ଲାନେଟ୍ ପରିଶ୍ରମର କାରାଗ୍ରହ ଶନି ଆପଣ ଜାତକରେ ବକ୍ରି ଅଛି, ଲଗ୍ନକୁ ଇନ୍ଫ୍ଲୁଏନ୍ସ କରୁଛି। ଅଧିକା ଲେଜିନେସ୍ ଆପଣଙ୍କ ଭିତରେ ରହୁଛି, ବଡି ପେନ୍ ମଧ୍ୟ ଲାଗିକି ରହୁଛି, କିଛି ନା କିଛି ହେଲ୍ଥରେ ଆପଣଙ୍କୁ ଖରାପ ରହୁଛି। କିନ୍ତୁ ବହୁତ ଭଲ ପିଲା, ବହୁତ ଭଲ ପରିଶ୍ରମ ଆପଣ କରୁଛନ୍ତି, ଏଥିକାଲ ଟେଣ୍ଡେନ୍ସି ମଧ୍ୟ ପ୍ରତ୍ୟେକ ସମୟରେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଜଷ୍ଟିସ୍ର ପକ୍ଷ ଅଧିକା ନେଉଛନ୍ତି।
ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସମ୍ମାନ କରିବା, ପରୋପକାରୀ ନେଚର ମଧ୍ୟ ଆପଣଙ୍କ ରହୁଛି। କିନ୍ତୁ ସର୍ଭିସରେ ଯାହା ବି ଆପଣ ଉତ୍ତରତର ଉନ୍ନତି କରିବାକୁ ଚାହୁଁଛନ୍ତି କରିପାରିବେ। 12 January 2023 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କୁ, ଯାହା ବି ଇଚ୍ଛା ଅଛି, ଯାହା ବି ଡିଜାୟାର ଅଛି ସର୍ଭିସକୁ ନେଇକି ପାଇପାରିବେ ଆପଣ। କିନ୍ତୁ ଅଧିକା ପରିଶ୍ରମ କରିବେ ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଗୋଟେ ପ୍ରତିକାର କରନ୍ତୁ ଲାଇଫ୍ରେ ଏଚିଭମେଣ୍ଟ ପାଇଁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟର ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ୍ନା ପିନ୍ଧନ୍ତୁ ସର୍ଭିସ ପାଇଁ, ଏବଂ ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲରକୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର, ହ୍ୱାଇଟ୍ କଲର, ୟେଲୋ କଲରକୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଅଛି, ଆପଣଙ୍କର ମାନସିକ ଶାନ୍ତି କେମିତି ରହୁଛି ବର୍ତ୍ତମାନ ସମୟରେ, ବିବାହ ପୂର୍ବରୁ କେମିତି ରହୁଛି, ବିବାହ ପରେ କେମିତି ରହିବ, ପରିବାର ଲୋକଙ୍କ ସହିତ ଆପଣ କେତେ ବାଲାନ୍ସ କରିପାରିବେ, ଫୋର୍ଥ ହାଉସ୍ରେ କେମିତି ଗ୍ରହର ପ୍ରଭାବ ରହୁଛି। କାହିଁକିନା ଫୋର୍ଥ ହାଉସ୍ ସୁଖ ସ୍ଥାନ, ଫୋର୍ଥ ହାଉସ୍ରେ ଯଦି ଶୁଭ ଗ୍ରହଙ୍କ ପ୍ରଭାବ ରହିବ ତାହେଲେ ସୁଖ ଆପଣଙ୍କୁ ପ୍ରପର୍ଲି ମିଳିପାରିବ। ଯଦି ଦୁଃଖର କାରକଗ୍ରହ ଶନି ଏବଂ ପାପ ଗ୍ରହ ମଙ୍ଗଳ, କେତୁ ଏବଂ ରାହୁ ଯଦି ଫୋର୍ଥ ହାଉସ୍ରେ ପୋଷଣ ରହୁଛି ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ, ମାନସିକ ସ୍ଥିତି ଆପଣ ନିଜେ ହିଁ ଖରାପ କରିବେ। ବହୁ ସମୟରେ କିଛି ନା କିଛି ଡିସିସନ୍ ନେଇଯିବେ, ଆପଣ ସମସ୍ୟା ଭିତରକୁ ଟାଣି ହେଇକି ଆସିବେ। ପରିବାରରେ ଅଶାନ୍ତି କ୍ରିଏଟ୍ ହେବ ଯଦି ଫୋର୍ଥ ହାଉସ୍ରେ ଅଧିକା ପାପଗ୍ରହଙ୍କ ପ୍ରଭାବ ରହୁଛି, ପାପଗ୍ରହଙ୍କର କଞ୍ଜକ୍ସନ୍ ବନୁଛି, ଯେମିତିକି ମଙ୍ଗଳ କେତୁ, ମଙ୍ଗଳ ରାହୁ, ମଙ୍ଗଳ ଶନି ଯଦି କଞ୍ଜକ୍ସନ୍ ବନୁଛି ଆପଣଙ୍କର ଫୋର୍ଥ ହାଉସ୍ରେ, ସୁଖ ଜାଗାରେ କିଛି ନା କିଛି ଖରାପ ରହିବ। ପ୍ରତ୍ୟେକ ସମୟରେ ଅଶାନ୍ତି ଆପଣଙ୍କର ପରିବାର ରହିବ, ଖର୍ଚ୍ଚ ମଧ୍ୟ ଅଧିକା ରହିବ, ଡ୍ରେସ୍ ମଧ୍ୟ ଅଧିକା ରହିବ ଆପଣଙ୍କୁ। ପ୍ରତ୍ୟେକ ସମୟରେ କିଛି ନା କିଛି ଚିନ୍ତା ଆପଣ କରିବେ ପରିବାରକୁ ନେଇକି, ପରିବାର ଲୋକ ମଧ୍ୟ ଆପଣଙ୍କୁ ଟ୍ରଷ୍ଟ ବହୁତ କମ୍ କରିବେ, ଆପଣ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରିବେ। କିନ୍ତୁ ଦେଖନ୍ତୁ କ'ଣ ଦଶା ଚାଲିଛି ଆପଣଙ୍କ ପ୍ରେଜେଣ୍ଟଲି, ଯଦି ଆପଣ ମ୍ୟାରେଜ୍ କରିଛନ୍ତି ବର୍ତ୍ତମାନ ସମୟରେ କ'ଣ ଦଶା ଚାଲିଛି ଆପଣଙ୍କର, ଯଦି ଫୋର୍ଥ ହାଉସ୍ରେ ପାପଗ୍ରହଙ୍କର କଞ୍ଜକ୍ସନ୍ ଅଛି, କିଛି ପ୍ରଭାବ ଅଛି, ଦଶା ମଧ୍ୟ ଚାଲିଛି, ଆପଣ ମ୍ୟାରେଜ୍ କରିଛନ୍ତି, ଆପଣ ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ଲାଇଫ୍ରେ, କିଛି ନା କିଛି ଉତାର ଚଢ଼ାପ ଲାଗିକି ରହିବ, ସମସ୍ୟା କ୍ରିଏଟ୍ ହେବ ଆପଣଙ୍କ ପାଇଁ, ଡିଷ୍ଟର୍ବାନ୍ସ ମଧ୍ୟ ହୋଇଯିବ। ସେଥିପାଇଁ ଦେଖନ୍ତୁ ଫୋର୍ଥ ହାଉସ୍ରେ ଯଦି ପାପଗ୍ରହଙ୍କ ପ୍ରଭାବ ରହୁଛି, ଶୁଭଗ୍ରହଙ୍କର ଦୃଷ୍ଟି ଅଛି, କିଛି ନା କିଛି ମ୍ୟାନେଜ୍ ହୋଇପାରିବ, ଯାହା ବି ସମସ୍ୟା ଅଛି ସମସ୍ୟାର ସମାଧାନ ହୋଇପାରିବ। କିନ୍ତୁ ପାପଗ୍ରହଙ୍କର ଯଦି ପ୍ରଭାବ ଅଧିକ ମାତ୍ରାରେ ରହୁଛି ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ପ୍ରତ୍ୟେକ ସମୟରେ ସମସ୍ୟା ଭିତରକୁ ଆପଣ ଟାଣି ହେଇକି ଆସିବେ, ସମ୍ପର୍କ ନିଜେ ଖରାପ କରିବେ, ଅଧିକା ଏଗ୍ରେସିଭ୍ ସ୍ୱଭାବରେ ଆପଣଙ୍କ ଆସିବ। ଆଲୋଚନା କରୁଥିଲେ ଫୋର୍ଥ ହାଉସ୍ରେ ମଙ୍ଗଳ ଯଦି ପୋଜିସନ୍ ନେଉଛି କେମିତି ରହିବ ଆପଣଙ୍କର ସ୍ୱଭାବ, କାହିଁକିନା ମଙ୍ଗଳ ଏଗ୍ରେସନ୍ର କାରକଗ୍ରହ, ଏଗ୍ରେସିଭ୍ କାରକଗ୍ରହ, ମଙ୍ଗଳ ଉର୍ଜାର କାରକଗ୍ରହ, ଷ୍ଟେଟ୍ ଫରୱାର୍ଡ଼ନେସ୍ର ରଖେ। ଯଦି ମଙ୍ଗଳ ଆପଣଙ୍କର ଫୋର୍ଥ ହାଉସ୍ରେ ରହୁଛି, ଅଧିକା ଷ୍ଟେଟ୍ ଫରୱାର୍ଡ଼ ରହିବେ, କଥା କଥାରେ ଆପଣ ଯୁକ୍ତିତର୍କ କରିବେ, ଲଜିକ୍ ମଧ୍ୟ ଆପଣଙ୍କର କଥା ରହିବ, ଲଜିକ୍ ମାଧ୍ୟମରେ ସମ୍ପର୍କ ଆପଣ ଖରାପ କରିବେ। ମଙ୍ଗଳ ଯଦି ଏକା ରହୁଛି, ମଙ୍ଗଳ ଯଦି ଆପଣଙ୍କର କେବଳ ମଙ୍ଗଳ ରହୁଛି ଫୋର୍ଥ ହାଉସ୍ରେ ତାହେଲେ ପଜିଟିଭ୍ ରହିବ, ଷ୍ଟେଟ୍ ଫରୱାର୍ଡ଼ ରହିବେ, ସମ୍ପର୍କରେ ମଧ୍ୟ କିଛି ନା କିଛି ସୁଧାର ଆସିବ। କିନ୍ତୁ ମଙ୍ଗଳ ଯଦି ଅନ୍ୟ ଏକ ପାପଗ୍ରହଙ୍କ ପ୍ରଭାବ ରହୁଛି ଆପଣ ଷ୍ଟ୍ରଗଲ୍ କରିବେ, ଯଦି ଶୁଭଗ୍ରହଙ୍କର କିଛି ପ୍ରଭାବ ଆସୁଛି ଆପଣଙ୍କୁ କିଛି ନା କିଛି ମ୍ୟାନେଜ୍ ହୋଇପାରିବ, ମାନସିକ ସ୍ଥିତି ଆପଣଙ୍କର ପଜିଟିଭ୍ ହୋଇପାରିବ। ଯାହା ବି ଇନିସିଆଲି ଆପଣ ମାନସିକ ସ୍ଥିତିକୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି ପର ମୁହୂର୍ତ୍ତରେ ଆପଣ ବାଲାନ୍ସ କରିପାରିବେ। କିନ୍ତୁ ଫୋର୍ଥ ହାଉସ୍ରେ ଯଦି ଅଧିକା ପାପଗ୍ରହ ରହୁଛନ୍ତି ମଙ୍ଗଳ ସହିତ ଆପଣ ଷ୍ଟ୍ରଗଲ୍ କରିବେ, ଲାଇଫ୍ରେ ଉତ୍ତାର ଚଢ଼ାପ ଲାଗିକି ରହିବ, ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣାର ଶିକାର ମଧ୍ୟ ଆପଣ ହେବେ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି, କେବେ ଆପଣ ମ୍ୟାରେଜ୍ କରିବେ, ଦଶାକୁ ବିଶେଷ ଭାବରେ ଦେଖନ୍ତୁ, କାହିଁକିନା ଦଶା ଯାହା ବି ଚାଲିଛି, ଯଦି ନେଗେଟିଭ୍ ପ୍ଲାନେଟ୍ର ଦଶା ଚାଲିଛି, ଆପଣ ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ ପରେ କିଛି ନା କିଛି ସମସ୍ୟା ଆପଣଙ୍କୁ ଆକସ୍ମିକ ଭାବରେ ଆସିବ, ଏବଂ ମ୍ୟାରେଜ୍ ଲାଇଫ୍ରେ ଆପଣ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରିବେ। ଦେଖନ୍ତୁ ଯଦି ଶୁଭଗ୍ରହର ଦଶା ଚାଲିଛି, ସମୟ ଚାଲିଛି, ଆପଣ ମ୍ୟାରେଜ୍ କରନ୍ତୁ। ବିଶେଷ କରି ଦେଖନ୍ତୁ ମ୍ୟାରେଜ୍ର କାରକଗ୍ରହ ଶୁକ୍ର, ଦାମ୍ପତ୍ୟ ସୁଖର କାରକଗ୍ରହ ଶୁକ୍ର, ଏବଂ ସ୍ୱାମୀ କାରକଗ୍ରହ ବୃହସ୍ପତି, ପଜିଟିଭନେସ୍ର କାରକଗ୍ରହ ବୃହସ୍ପତିର ଦଶା ଅନ୍ତର୍ଦଶା ଯଦି ଚାଲୁଛି ତାହେଲେ ଆପଣ ମ୍ୟାରେଜ୍ କରନ୍ତୁ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ ଆପଣଙ୍କର। ଆସନ୍ତାକାଲି ଆଲୋଚନା କରିବା, ବିଶେଷ କରି ଦେଖିବା ଅନ୍ୟ କ'ଣ ରହୁଛି ଗ୍ରହର ପ୍ରଭାବ ଫୋର୍ଥ ହାଉସ୍ ଉପରେ। ଡୋମେଷ୍ଟିକ୍ ହ୍ୟାପିନେସ୍ ହାଉସ୍ରେ କେତେ ଆପଣ ଖୁସି ରହୁଛନ୍ତି, କେତେ ଆପଣଙ୍କର ନେଗେଟିଭ୍ ରହୁଛି ଚିନ୍ତାଧାରା, ଆଲୋଚନା କରିବା ଆସନ୍ତାକାଲି। ବିଶେଷ ଭାବରେ ଦେଖିବା କ'ଣ ଜାତକରେ ଯୋଗ ରହୁଛି ମ୍ୟାରେଜ୍ ପାଇଁ। ଆଜି ସମୟ ହେଇଛି ରହୁଛି, ନମସ୍କାର।